ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ଭୁବନେଶ୍ୱରରେ ବସିଥିବା ଏହି ବୈଠକରେ ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ, ସହପ୍ରଭାରୀ ବିଜପାଲ ସିଂ ତୋମାର, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗକୁ ଦଳର କାର୍ଯ୍ୟକ୍ରମ ନେଇ ହେଉଛି ବିସ୍ତୃତ ଆଲୋଚନା। ଓଡ଼ିଶା ବିକାଶରେ ବାଧକ ରାଜ୍ୟ ସରକାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ସୀମା ବିବାଦ ପ୍ରସଙ୍ଗକୁ ନେଇ ରାଜନୈତିକ ଚିଠା ଉପରେ ମଧ୍ୟ ଆଲୋଚନା ହେବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଦଳୀୟ ରଣନୀତି ଓ ସାଂଗଠନିକ ବିସ୍ତାରକୁ ନେଇ ମାନସ ମନ୍ଥନ କରାଯିବ। କେଉଁ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ତାହାକୁ ନେଇ ହେଉଛି ଆଲୋଚନା। ଲମ୍ବା ସମୟ ଧରିକି କରୋନା ସଂକ୍ରମଣ କାରଣରୁ ଡିଜିଟାଲ ପ୍ଲାଟଫର୍ମରେ କାର୍ଯ୍ୟକାରିଣୀ ହୋଇଥିଲା, କିନ୍ତୁ ଫିଜିକାଲି ସମସ୍ତେ ବସିବା, ଚର୍ଚ୍ଚା ଆଲୋଚନା କରିବା, ଏ ବିଷୟ ଆଜି ଆରମ୍ଭ ହୋଇଛି। ଆଜି ଯେତେବେଳେ ଗୋଟିଏ ଭୟଙ୍କର ସନ୍ଧିକ୍ଷଣରେ ଓଡ଼ିଶା ପ୍ରଦେଶ ଚାଲିଛି, ଏଠି ଭ୍ରଷ୍ଟାଚାର ଭୟଙ୍କର ଭାବରେ ବଢ଼ିଛି, କୁଶାସନର ନମୁନା, କୁଶାସନର ପ୍ରତିଛବି ପ୍ରତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ପଞ୍ଚାୟତଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତି ଜାଗାରେ କୁଶାସନ ପ୍ରତିଛବି ପୁରାପୁରି ଭାବରେ ଦେଖାଦେଉଛି। ଏଭଳି ଏକ ଭୟଙ୍କର ସନ୍ଧିକ୍ଷଣରେ ଆଜି ଭାରତୀୟ ଜନତା ପାର୍ଟି ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି କେଉଁଭଳି ଭାବରେ ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେବ, ରାଜନୈତିକ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ରଖିଛି। ଆଜି ଏବେ ଏବେ ରାଜ୍ୟ ସଭାପତିଙ୍କର ଅଭିଭାଷଣ ସରିଲା, କେତୋଟି ପ୍ରମୁଖ ମୁଦ୍ଦା ଉପରେ ଆଜି ଭାରତୀୟ ଜନତା ପାର୍ଟି ଚର୍ଚ୍ଚା ଆଲୋଚନା କରିବ। ଗୋଟା ସବୁଠୁ ପ୍ରମୁଖ ମୁଦ୍ଦା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ଆଗରେ ଓଡ଼ିଶାର ବିକାଶ, ଯେଉଁ କଥା ପୂର୍ବୋଦୟ କଥା କହିଛନ୍ତି, ଓଡ଼ିଶାର ବିକାଶକୁ ଗୋଟେ ପ୍ରାଥମିକତା ସେ ଦେଇଛନ୍ତି, ଓଡ଼ିଶାର ବିକାଶର ବିନ୍ଦୁକୁ ଆଗକୁ ନେବା ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ବ୍ୟାପକ ଅନୁଦାନ ଦେଇଛ ଦେବା ଆରମ୍ଭ କରିଛନ୍ତି ଗତ 6 ବର୍ଷ ଧରିକି। ଓଡ଼ିଶାର ବିକାଶ ଏକ ପ୍ରାଥମିକତା ଭାରତ ସରକାରଙ୍କ ପାଇଁ, ଇଏ କଥା ସ୍ପଷ୍ଟତା ବିଭିନ୍ନ ପ୍ରକଳ୍ପଠୁ ଆରମ୍ଭ କରିକି ବଜେଟ୍ର ଆଲୋକେସନ୍ଠୁ ଆରମ୍ଭ କରିକି ରେଳବାଇର ଆଲୋକେସନ୍ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏକଥା ପ୍ରତିଫଳିତ ବି ହେଉଛି।